ଜୟ ଜଗନ୍ନାଥ ସାଙ୍ଗମାନେ, ଜିନୁ କିଚେନକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଗୋଟେ ବଢ଼ିଆ ରେସିପି ବନେଇବା, ଯେଉଁଟା ଆପଣଙ୍କର ପ୍ରିୟ ଆଉ ମୋର ବି ପ୍ରିୟ। ଚାଲନ୍ତୁ, ଓଡ଼ିଆ ଘରର କୋଶଳା ଶାଗ ଭଜା ଆପଣ ଏମିତି କେବେ ବନେଇଛନ୍ତି? ଚାଲନ୍ତୁ ଦେଖିବା କୋଶଳା ଶାଗ କେମିତି ମୁଁ ଭାଜୁଛି। ପ୍ରଥମେ ଆମେ କିଛି କୋଶଳା ଶାଗ ନେବା। ତା ପାଇଁ ପିଆଜ, ରସୁଣ ଆଉ ନଡ଼ିଆ ଆଉ ଭେଣ୍ଡି ସବୁ ମୁଁ ବାଇଗଣ କାଟି ଦେଇଛି। ଚାଲନ୍ତୁ ବନେଇବା। ପ୍ୟାନ୍ରେ କିଛି ତେଲ ନେବା, ତାପରେ ଦୁଇଟା ଶୁଖିଲା ଲଙ୍କା ନେବା, ଯେଉଁଟା ଶୁଖିଲା ଲଙ୍କା ଆମ ଯେକୌଣସି ଭଜାରେ ପକାଇଲେ ବହୁତ ଟେଷ୍ଟି ଲାଗେ। ଚାଲନ୍ତୁ, କିଛି ଜିରା ପକାଇବା, ତାପରେ କିଛି ସୋରିଷ ପକାଇବା। ତାପରେ ତାକୁ ଭାଜି ନେବା ଭଲସେ। ତାପରେ କିଛି ପିଆଜ ପକାଇବା। ପିଆଜକୁ ଭଲସେ ଭାଜିବା ଲାଲ ହେବା ପର୍ଯ୍ୟନ୍ତ। ତାପରେ ସେଥିରେ ଲୁଣ ପକାଇବା, ତାପରେ ଭେଣ୍ଡି ପକାଇବା, ତାପରେ ସେଥିରେ ବାଇଗଣ ପକାଇବା, ତାପରେ ଆଳୁ ବି ପକାଇବା। ତାପରେ ତାକୁ କିଛି ସମୟ ଭଲସେ ଲୁଣ ପକାଇ ତାକୁ ଭଲସେ ଆମେ ଭାଜିବା। ଦେଖନ୍ତୁ, ଏମିତି କେବେ ଭାଜନ୍ତୁ। ଏମିତି କେବେ ଶାଗ ଭଜା ଆପଣ ତିଆରି କରିଛନ୍ତି? ମୋତେ ତ ବହୁତ ଭଲ ଲାଗେ ଏମିତି ଶାଗ ଭାଜିଲେ। ଦେଖନ୍ତୁ, ଆମର ଭଜା ହେଇଗଲାଣି, ସବୁ ଭେଜିଟେବୁଲ୍ ଭଜା ହେଇଗଲାଣି। ତାପରେ ଆମେ ସେଥିରେ ଶାଗ, କୋଶଳା ଶାଗ ରଖି କାଟିକି ରଖିଥିବା କୋଶଳା ଶାଗକୁ ତାପରେ ତାକୁ ଦେଇ ଆମେ ତାକୁ ଭାଜିବା। ମୁଁ ଗୋଟେ କୋଶଳା ଶାଗ ବିଡ଼ା ନେଇଥିଲି, ତ ଆପଣ ଏଥିରେ ଆଉ ବି କୋଶଳା ଶାଗ ଦେଇପାରିବେ। ଚାଲନ୍ତୁ ଦେଖିବା। ତାପରେ ଆମେ କିଛି ସମୟ ତାକୁ ଗୋଳେଇ ନେବା, ଭଲସେ ତାକୁ ଗୋଳେଇ ନେବା। ତାପରେ ଟିକେ ହେଇଗଲା ପରେ ଶାଗ ଆଉ ଭେଜିଟେବୁଲ୍, ତାପରେ ନଡ଼ିଆ କୋରା କିଛି ଦେବା। ନଡ଼ିଆ କୋରା ଦେଲେ ଆମ ଶାଗ ଭଜାର ଆହୁରି ଟେଷ୍ଟ ବଢ଼ିଯାଏ। ଆପଣ ଥରେ ଏମିତି କରିକି ଖାଆନ୍ତୁ, ମୋତେ କମେଣ୍ଟରେ ନିଶ୍ଚୟ ଲେଖିବେ ଆପଣଙ୍କୁ ମୋ ଶାଗ ଭଜା କେମିତି ଭଲ କେମିତି ଲାଗିଲା। ଦେଖନ୍ତୁ, ଆମର ଶାଗ ଭଜା ବହୁତ ବଢ଼ିଆ କୋଶଳା ଶାଗ ଭଜା ହେଇଗଲା। ଦେଖନ୍ତୁ, ଆମ ଓଡ଼ିଆ ଘରର ସବୁଠୁ ପ୍ରିୟ ଶାଗ ଭଜା ହେଉଛି କୋଶଳା ଶାଗ ଭଜା। ଦେଖନ୍ତୁ, ଆମର କୋଶଳା ଶାଗ ଭଜା ହେଇଗଲା। ମୁଁ ତାକୁ ପ୍ଲେଟ୍କୁ କାଢ଼ି ନେଉଛି। ଦେଖନ୍ତୁ, ବଢ଼ିଆ ସେ କୋଶଳା ଆପଣ ଭାତ ସହିତ ଖାଇପାରିବେ, ପଖାଳ ସହିତ ବି ଖାଇପାରିବେ। ବହୁତ ଟେଷ୍ଟି କୋଶଳା ଶାଗ ଭଜା। ଦେଖନ୍ତୁ, ଆମର କୋଶଳା ଶାଗ ଭଜା ରେଡ଼ି ହେଇଗଲା ବହୁତ କମ୍ ସମୟରେ। ରହୁଛି, ଜୟ ଜଗନ୍ନାଥ ସାଙ୍ଗମାନେ।